ତୁ ମୋ ବାସୁଆ ବଳଦ, ତୋତେ ମୋ ଜୀବନର ସବୁତକ କଥା କହିଛି। ମୋ ଦୁଃଖ ଆଉ ମୋ ସୁଖ ସବୁ ତୋ ସହ କଥା ହୋଇଛି। ଯେତେବେଳେ ମୁଁ ନିଜକୁ ଏକୁଟିଆ ଏକୁଟିଆ ମନେ କରିଛି, ସେତେବେଳେ ତୋ ବାରଣ୍ଡାକୁ ଧାଇଁ ଆସିଛି। ଆଉ ମୁଁ ଯେତେ ଦୁଃଖରେ ଥିଲେ ମଧ୍ୟ ତୋତେ ଏମିତି କୋଳେଇ ନେଇ ମୋ ଦୁଃଖ ସବୁକୁ ଦୂରେଇ ଦେଇଛି। ଆଉ ତୋ ବେଢ଼ାକୁ ସଫା କଲେ ମୋ ଆତ୍ମାକୁ ଶାନ୍ତି ମିଳେ। ଆଉ ଆଜି ଯେତେବେଳେ ମୁଁ ଶୁଣିଲି ମୁଁ ରାଷ୍ଟ୍ରପତି ପାଇଁ ପ୍ରାର୍ଥୀ ହୋଇଛି, ସେତେବେଳେ ମୋତେ ଭାରି ଖୁସି ଲାଗିଲା। ଆଉ ଦୁଃଖର କେଇ ଟୋପା ଲୁହ ମୋ ଆଖିକୁ ଓଦା କରିଦେଲା। ଆଉ ତାପରେ ରାତି ପାଇ ସକାଳ ହେଲା, ମୁଁ ସିଧା ଧାଇଁ ଆସିଲି ତୋ ପାଖକୁ, ଆଉ ତୋତେ ଟିକେ କୋଳାଇ ନେଲି। ମୋ ଆତ୍ମା ଶାନ୍ତି ହୋଇଗଲା। ମୁଁ ଜାଣିଛି ପ୍ରଭୁ, ତୁମ ବିନା କିଛି ବି ହୁଏ ନାହିଁ, ଗଛର ପତ୍ର ବି କଅଁଳେ ନାହିଁ। ମୁଁ ଆଜି ଯାହା ବି ପାଇଛି ସବୁ ତୁମରି ଦାନ। କାଲି ଯାହା ପାଇଥିଲି, ଆଜି ଯାହା ପାଉଛି, ଆଉ ଭବିଷ୍ୟତରେ ଯାହା ପାଇବି ମଧ୍ୟ ତାହା ତୁମରି ଦାନ ପ୍ରଭୁ। ହେ ବାସୁଆ ବଳଦ, ତୋତେ କେବେ ଭୁଲିବି ନାହିଁ, କାରଣ ତୁ ମୋ ଦୁଃଖ ସୁଖ ସବୁ ଜାଣିଛୁ। ମୋତେ ଦୁଃଖ ବେଳେ ସାହାରା ଦେଇଛୁ, ମୁଁ ଝୁଣ୍ଟି ପଡ଼ିବା ବେଳେ ମୋତେ ତୁ ଭରସା ଦେଇଛୁ, ପୁଣି ଥରେ ଅଣ୍ଟା ଛଳକି ଛିଡ଼ା ହୋଇ ଦୌଡ଼ିବା ପାଇଁ ପ୍ରେରଣା ଦେଇଛୁ। ସେଥିପାଇଁ ତ ମୁଁ ଆଜି ଧାଇଁ ଆସିଛି ତୋ ପାଖକୁ। ତୋତେ ଟିକେ କୁଣ୍ଢେଇ ନେବି, ଆଉ ଜୀବନର ସବୁତକ ଦୁଃଖ ଭୁଲିଯିବି। ଆଉ ମୁଁ ଦିଲ୍ଲୀ ଯିବା ପୂର୍ବରୁ ଧାଇଁ ଆସିଛି ତୋତେ ଟିକେ ମୁଣ୍ଡିଆ ମାରିବା ପାଇଁ। ରିପୋର୍ଟ, ଓଡ଼ିଶା ଭାସ୍କର।